ହେଉଛି କଟକ 42 ମୌଜା ଦଧିବାମନପୁର। ଏକଦା ଓଡ଼ିଶା ଇତିହାସରେ ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା 42 ମୌଜା କଟକ ଛତ୍ରବଜାରକୁ ଯୋଗାଇ ଆସୁଥିବା 75% ପରିବା ହେଉଛି 42 ମୌଜାରୁ ହିଁ ଆମଦାନୀ ହୁଏ। ଏଣୁ ଆମେ ଆସି ପହଞ୍ଚି ଯାଇଛୁ ଏକ ଚାଷୀ ଯିଏକି ବାଇଗଣ ଚାଷ କରିଛନ୍ତି, ଏଠି ପୋଟଳ ଚାଷ କରିଛନ୍ତି ଏବଂ ସେହି ଚାଷୀ ଯିଏକି ସଂଘର୍ଷ କରୁଛନ୍ତି ମାଟି ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କର ପୁରା ନାଁଟା କହିବେ? ବାବୁରାମ ଚୌଧୁରୀ। ଆପଣ କେତେ ବର୍ଷ ହେଲା ଚାଷ କରି ଆସୁଛନ୍ତି? 12 ବର୍ଷ ହେଲା। ତ ବର୍ତ୍ତମାନ ଆପଣ ଯେଉଁ ଚାଷ କରୁଛନ୍ତି, ପୋଟଳ ଚାଷ କରୁଛନ୍ତି, ବାଇଗଣ ଚାଷ କରୁଛନ୍ତି, ଆଉ କ'ଣ କରୁଛନ୍ତି? ବାଇଗଣ, ପୋଟଳ, ଜହ୍ନି ବି ଲାଗିଛି, କଖାରୁ ବି, ଆଉ କ'ଣ ଲାଗିଛି? ଏଇ ଯେଉଁ ଚାଷ କରୁଛନ୍ତି, ଚାଷ ଉପରେ ଆପଣ କେତେ ଖୁସି? ତ ଚାଷରେ ଆପଣ ଆଉ କିଛି କରୁଛନ୍ତି ନା ଚାଷ ଉପରେ ଆପଣଙ୍କର? ଓହୋ, ଆପଣ ଟୋଟାଲ ଚାଷ ଉପରେ ନିର୍ଭର କରୁଛନ୍ତି, ଆଉ କିଛି ସଂସ୍ଥା ନାହିଁ? ସମ୍ପୂର୍ଣ୍ଣ ଚାଷ ଉପରେ ତାଙ୍କର ପରିବାର ଚାଲେ। ସେ ଯାହା କହୁଥିଲେ ଯେ ଆମକୁ ସୁବିଧା ସୁଯୋଗ ସବୁକିଛି ଯାହା ମିଳୁଛି ସେଥିରେ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ନୁହେଁ, ଯେ ସରକାର ତରଫରୁ ଯଦି ପ୍ରକୃତରେ ଚାଷକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ବିଲ ମୁଣ୍ଡରେ କେମିତି ପାଣି ପହଞ୍ଚିବ ସମ୍ପୂର୍ଣ୍ଣ ମାଗଣାରେ। କାରଣ ଏଠି TPCODL ଇଲେକ୍ଟ୍ରିସିଟିର ଯେଉଁଭଳି ଭାବରେ ଏଠାରେ ଚାଲିଛି ଯେ ଆପଣଙ୍କ ଇଲେକ୍ଟ୍ରିସିଟି ଟିକେ ଡେରି ହେଇଗଲେ ପାଣି ବନ୍ଦ କରିଦେବେ। ଚାଷ ହେଇଥିବ ଯେତେବେଳେ ପାଣି ଜାଣିଛନ୍ତି ପାଣି ପ୍ରକ୍ରିୟାରେ। ବାବୁରାମ ଚୌଧୁରୀ, ସୁନ୍ଦର ଆପଣ ଦେଖନ୍ତୁ ତଟକା ତଟକା ପରିବା ପୋଟଳ। ଏଇ ଆପଣଙ୍କୁ ଦେଖାଉଛି ପୋଟଳ ଫଳିଲାଣି। ଜୟ ଯବାନ ଜୟ କିଷାନ। କେବଳ ସେ କଥାରେ ରହିଲେ ହେବନି, କାମରେ ମଧ୍ୟ ଦେଖିବା ପାଇଁ ପଡ଼ିବ। ଆଉ ଜଣେ ଚାଷୀ ପେଶାରେ ହେଉଛନ୍ତି ସରକାରୀ ଚାକିରିଆ, କିନ୍ତୁ ନିଶା ହେଉଛି ଚାଷ କରିବା। ସକାଳୁ ସକାଳୁ ବାଇଗଣ କିଆରରେ ପାଣି ଦେଉଛନ୍ତି। କେତେ କେତେ ବାଇଗଣ ଲଗେଇଛ? 8 ଗୁଣ୍ଠ ଲାଗିଛି। ତ ସକାଳୁ କେତେବେଳେ ଆସି ଚାକିରି କରନ୍ତି କେତେବେଳେ, ଆଉ କାମ କରନ୍ତି କେତେବେଳେ? 4:30ରୁ 8 ଚାଷରେ କାମ କରନ୍ତି, ତାପରେ ଚାକିରି। ଆଉ ଚାକିରି ଚାଷ, ଚାଷ କାହିଁ କରୁଛନ୍ତି? କ'ଣ ଦରମା ପୋଷଉନି କି? ସୁସ୍ଥ ପାଇଁ, ସୁସ୍ଥ ପାଇଁ ଚାଷ କରୁଛନ୍ତି। ଆଉ ଚାଷ କରି କିଛି ବି ଲାଭ ବି ହେଉଛି ନା ନାହିଁ? ଚାଲିଛି। କୁକୁର, ମାଙ୍କଡ଼, ଗାଈ ସବୁ।